हेलो फ्रेंड्स, गुड मॉर्निंग। फ्रेश फ्रेश मॉर्निंग रे मु माधुरी आपन समस्तनको वेलकम करूछि हमर एंटरटेनिंग शो स्टार्ट को। वेल फ्रेंड्स, आज रे एपिसोड रे हम सह जे अछंते से ओडिसा माटी रो पुओ, सेथि पई त ओडिसा वासिंको दरती बंधु होइछंते। आ सतरे से जणे पागल प्रेमी, कारण केवल तांको कहार पाउजी पागल करेनी, बरंग असहायक दुख भी तांको पागल करेछे। सेथि पई से सब बळे चेष्टा करंते समस्तनको फेस रे स्माइल देबा पई। आ वेसे किछि कहिबोनी, तो चालन तो वेलकम करिबा रियल हीरो सबसाची मिश्रा। गुड मॉर्निंग सबसाची, हार्टली वेलकम टू आवर शो। नमस्कार, थैंक यू। समस्तिंकु गुड मॉर्निंग, आ मोर बहुत बहुत विशेस, बेस्ट विशेस अर्गस न्यूज को एंड अर्गस न्यूज रे एंटायर टीम को, कैना जो जिंस पई समस्त अपेक्षा करथले वर्तमान से जिंस होईची डिजिटल प्लेटफार्म रु, वर्तमान सैटेलाइट प्लेटफार्म को वर्तमान अर्गस टीवी निजो को लॉन्च करची। आ सेथिपाई मोर बहुत बहुत शुभकामना सब रिपोर्टर्स को, सब कर्मकर्ता को, एंटायर टीम को। थैंक यू सो मच सबसाची। जानिया को चाहिपो प्रथम लहर कथा कह जाओ बा द्वितीय लहर कथा कह जाओ, भयभता तो सारा राज्यवासी देखि छंती आ राज्यवासी को बंधु होई छंती आपण। प्रथमे जानिया को चाहिबो आपणकर प्रथम लहर अर्थात जेतेबेले 2020 रो ये कोरोना थिला, सेतेबेले रे टिके अनुभूति जानिया को चाहिबो, सेतेबेले ये जो आरंभ थिला से आरंभ विषय रे टिके जानिया को चाहिबो। वर्तमान देखंतु गोटे वर्ष रो ऊपर हे गरानी आमे माने सेई कोरोना, कोरोना रो विभिन्न प्रकार रो असुविधा, लोकमानकर जंत्रणा, ता भितरे आमे छंदी की ए पर्यंत अछु। आउ जेतेबेले मोर मने पडची कोरोना जेतेबेले नुआ नुआ आरंभ होतला, आमे समस्ते गोटे एमिति भय भितरे थिले जे कोन होबाक जाउची, आमे आमर कोन होबो, लोकमानकर कोन होबो, त से जो अजना भय आमे समस्त को बहुत मात्रा रे व्यथित करथिला। आ सेई भितरे मो सोशल मीडिया रो पेज को विभिन्न प्रकार लोक मानकर विभिन्न प्रकार रिक्वेस्ट आसी आरंभ होइथिला, आ सेबेठु ही जर्नी स्टार्ट होइथिला। किंतु से प्रथम लहर आ द्वितीय लहर भितरे वर्तमान खाली फरक एति कि जे प्रथम लहर रे लोक माने कहुतले भाई हमको घर को नै जाओ, आ द्वितीय लहर रे घर को नबा सहित वर्तमान लोक मानकर अछि जे भाई हमको हॉस्पिटल नै जाओ। तो तीटा जक भितरे बहुत बड़ गोटे पार्थक्य अछि सीरियसनेस रे। जणे जदि जे घर को जीवा को चाहे से 10 दिन भी अपेक्षा कर परिबो, ताको 10 दिन रो खाइबा दे देले 10 दिन परे बेस परिबो, किंतु जे हॉस्पिटल जीवा को चाहु छी जदि 10 घंटा एपर से पठे गेला ताले हुए तो जीवन रे चली जाई परे। तो एठी जो कथा रो जो गंभीर्य बहुत बढ़ी जाई छी, बहुत अधिक उत्कट होई छी समस्या, किंतु हां हमकु सामना करिया को पड़िबो, हम समस्या तक सामना करू छी। ओके सबसाची, दिन राती आपण एक करि दै छंती जेमेति आपण कहले प्रथम लहर कथा। प्रथम लहर आपण अनेकंक बंधु होईछंती, अनेकंक पुओ होईछंती, कहार भाई भी होईछंती, बहुत किछि आपणको उपाधि मिलिछि। आपणको केमिति लागे जेतेबेला आपणको के संबोधन करूछंती आपणको भाई बोली कि पुओ बोली संबोधन करूछंती, किभले आपणको अनुभूति थाय? सी फीलिंग को मु कोनोसे शब्द रे मु व्याख्या करि परबिनी। जेतेबेले अजाना लोक से अजानतरे हो जानतरे हो निज संगरे जोडी ही जाय, आ तार दुख समय रे जेतेबेले आमे ता मुहरे कोनोसी हस किंबा ता पाखरे ठिया है कि ताकू गोटे साहस दे परिबा जे हां तमे एकुटिया जमारु ना, आमे तमे संगे अछु, आमे एकाठी मिसिकी कष्ट समयटा को सामना करिबा। आ सेई जो कथाटा सुनिला परे जेतेबेले से हृदयंगम करे हां कि गोटे जे मो संगे कथा होची कि मते जे एठी मो सामनारे अछि से हृदय रे सहित मते साहाज्य करिया पई चाहू छी, केते दूर साहाज्य करि परला, केते दूर से साहाज्य रे से उपकृत हला से तो भगवान कातर अछि। किंतु जदि से सामना लोकटा हृदयंगम कला जे हां आमे जेन्युइनली आमे ताकू साहाय्य करिया पई चाहू छौ, आमे लागिजु ताकू साहाय्य करिया पई, आ सेही समय रे जेतबेले तार मुहर गोटे हस आसे आ से गोटे संपर्क रे डोरी रे बांधी हुए विपद रे समय रे संपर्क रे सेईटा निहाती भाबरे बहुत गोटे बड़ संपर्क, आ तार कोनोसी माने से सेही संपर्क उपरे से रक्त संपर्क उपरे, रक्त संपर्क टू जदि अधिक गुरुत्वपूर्ण संपर्क किछ अछि ताले सेटा अछि विपद समय रे विपद समय बंधु विपदर बंधु सबसाची। जमी कहली केवल अर्चिता मैडम को पाउजी आप पगल करनी, ता सहित जो मैंने दुखी मान अच्छा कि रास्ता कड़ कथा कह जाऊ, बस स्टाण कथ कह जाऊ, एयरपोर्ट कथ कह जाऊ, सबुठ जो भी लोक मैंने देखीचु से दुख से दुखी होती दुख से साथ देखते प्रकृत में ये सब जो आप करते सैटिस्फेक्शन मिले गोटे जिनस मुई गोटे वर्ष भितरे सिखि सिखि जी बुझी जी जे सैटिस्फैक्शन और हैप्पीनेस
ବର୍ଷେ ପୂର୍ବରୁ ଯେତେବେଳେ ମୋର ଗୋଟେ ଫିଲ୍ମ ସୁପର ଡୁପର ହିଟ୍ ହେଇଯାଉଥିଲା ତାହେଲେ ମତେ ସେତେବେଳକୁ ବହୁତ ବହୁତ ହ୍ୟାପିନେସ୍, ବହୁତ ଖୁସି ମିଳୁଥିଲା। କିନ୍ତୁ ବର୍ତ୍ତମାନ ଏଇ ଯୋଉ କାହାର ଜୀବନରେ ଗୋଟେ ପରିବର୍ତ୍ତନ ଆଣିଲା ପରେ କିମ୍ବା କାହା ଜୀବନରେ ଯୋଡ଼ି ହେଲା ପରେ, ଏଇଟା ଗୋଟେ ଆତ୍ମତୃପ୍ତି, ଏଇଟା ଗୋଟେ ସାଟିସ୍ଫେକ୍ସନ। ଆଉ ଏଇ ସାଟିସ୍ଫେକ୍ସନ କେବଳ ମାନେ ସେଇ ଗୋଟେ ମାନେ ଅସମ୍ଭବ ଜିନିଷ ଯେତେବେଳେ ସମ୍ଭବ ହେଇଯାଉଥିବ ଆଉ ସେ ଅସମ୍ଭବ ଗୋଟେ ସମ୍ଭବ ହବ ବୋଲି ନିଜ ମନ ଭିତରେ ବି ବିଶ୍ୱାସ ନଥିବ କିନ୍ତୁ ଚେଷ୍ଟା ଥିବ, ତ ସେତେବେଳେ ସେ ଆତ୍ମତୃପ୍ତି କିମ୍ବା ସାଟିସ୍ଫେକ୍ସନ ଟି ମିଳେ, ଯୋଉଟା ଏଇ ଏଇ ଗୋଟେ ବର୍ଷ ଭିତରେ ତାର ଅସଲ ସଂଜ୍ଞା କଣ ସେଟା ମୁଁ ବୁଝିପାରୁଛି। ଓକେ, ତ ସବ୍ୟସାଚୀ, ଏଠି ଆମେ କହିପାରିବା ଯେତେବେଳେ ଆପଣ ଅଭିନୟ କରୁଥିଲେ ଆଉ ଅଭିନେତା, ତ ଅଭିନୟ ଠାରୁ ଆପଣଙ୍କୁ ଇଏ ଯୋଉ ଯେତେବେଳେ ଆପଣ ସମାଜ ସେବା କରୁଛନ୍ତି, ଏଥିରେ ଆପଣଙ୍କୁ ଅଧିକ ସାଟିସ୍ଫେକ୍ସନ ମିଳିଛି? ଦିଟା ଯାକ ସମ୍ପୂର୍ଣ୍ଣ ଅଲଗା ଅଲଗା ଜିନିଷ, ଯେହେତୁ କଳାକାର ଆଉ କଳା ଆଉ ଖାସ କରିକି ଅଭିନୟ, ଏଇଟା ମୋର ଗୋଟେ ମାନେ ବ୍ଲଡରେ ଥିବା ଗୋଟେ ହବି, ଗୋଟେ ଇଣ୍ଟରେଷ୍ଟ। ତ ସେଇଟା ଡେଫିନେଟଲି ଗୋଟେ ସ୍ୱପ୍ନ, ଯେତେବେଳେ ମୁଁ ଦେଖିଥିଲି ଗୋଟେ ହିରୋ ହେବି ବୋଲି, ତ ସିଏ ବି ମତେ ଯେତେବେଳେ ହିରୋ ହେବାକୁ ସୁଯୋଗ ପାଇଲି, ହର ପଟ୍ଟନାୟକ ମତେ ଯେତେବେଳେ ଚାନ୍ସ ଦେଇଥିଲେ, ତାପରେ ଗୋଟେ ପରେ ଗୋଟେ ଗୋଟେ ପରେ ଗୋଟେ ଫିଲ୍ମ କରିକି ଦର୍ଶକଙ୍କ ସାଙ୍ଗରେ ଗୋଟେ ସମ୍ପର୍କ ତିଆରି କରିପାରିଲି, ତ ସେଇଟା ବି ନିହାତି ଭାବେ ମୋ ଜୀବନର ଗୋଟେ ଉପଲବ୍ଧି। କିନ୍ତୁ ଏବେ ଏଇ ଯୋଉ ପ୍ୟାଣ୍ଡେମିକ ସମୟରେ ଯୋଉ ପ୍ରକାର ଗୋଟେ ମିଳିଛି ସୁଯୋଗ, ଆଉ ସେ ସୁଯୋଗରେ ଯୋଉ ପ୍ରକାର ଭଗବାନଙ୍କ ଆଶୀର୍ବାଦରୁ ଲୋକମାନଙ୍କର ବହୁତ ପ୍ରକାରରେ ତାଙ୍କର ଗୋଟେ ସମସ୍ୟା କିମ୍ବା ତାଙ୍କ ମନ ଭିତରେ ଗୋଟେ ଅଛି, ଗୋଟେ ଗୋଟେ ତାଙ୍କର ଚିନ୍ତାଧାରା ଯେ ହଁ ଆମେ ସବ୍ୟସାଚୀକୁ କହିବା ଆଉ ସବ୍ୟସାଚୀକୁ କହିଲେ ଆମ ସମସ୍ୟାର ସମାଧାନ ହେଇଯିବ, ତ ଏଇ ଯୋଉ ଚିନ୍ତା ଗୋଟେ ଅଛି ଲୋକମାନଙ୍କ ମନରେ, ଏଇଟା ବି ଗୋଟେ ଉପଲବ୍ଧି ମୋ ଜୀବନରେ। ଆଉ କେତେ ଜୀବନରେ ପରିବର୍ତ୍ତନ ଆଣିପାରିବି ସେଟା ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ହାତରେ ଅଛି, କିନ୍ତୁ ଚେଷ୍ଟା ମୋ ହାତରେ ଅଛି ଆଉ ସେଟା ମୁଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଚଲେଇଥିବି। ଓକେ, ସବ୍ୟସାଚୀ, ଆମେ ଦେଖିଛୁ ଲକଡାଉନ ଟାଇମ୍ରେ ଆପଣ ଅନେକ ଗୁଡ଼ିଏ ସଚେତନତାର ବାର୍ତ୍ତା ଦେଇଥିଲେ, ଏବେ ବି ଭିଡିଓ ମାଧ୍ୟମରେ ସଚେତନତାର ବାର୍ତ୍ତା ଦେଉଛନ୍ତି, ଟିକେ ସେ ବିଷୟରେ ଦର୍ଶକଙ୍କୁ କୁହନ୍ତୁ ତ। ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ଅନପ୍ରେସିଡେଣ୍ଟେଡ ଟାଇମ୍ରେ ଥାଉ, ଯେତେବେଳେ ଏମିତି ସିଚୁଏସନ୍ ଥାଏ ଯୋଉ ସମୟରେ ପ୍ରତ୍ୟେକ ମୋମେଣ୍ଟରେ ନିୟମ ବଦଳେ, କୋଉ ନିୟମଟା କାର୍ଯ୍ୟକାରୀ କଲେ ସତରେ ଠିକ ହବ, କୋଉ ନିୟମଟା କାର୍ଯ୍ୟକାରୀ କଲେ ଅସୁବିଧା ହେଇଯିବ, ସେଇଟା କୌଣସି ସିଷ୍ଟମ ବି ଜାଣିନଥାଏ। ଏକ୍ସପେରିମେଣ୍ଟାଲ ମୋଡରେ ଗୋଟେ ପରେ ଗୋଟେ ଗୋଟେ ପରେ ଗୋଟେ ଡିସିସନ ଆମେ ନେଉଥାଉ, ସେଇ ସମୟରେ ସବୁଠୁ ବଡ ଜିନିଷ ଯୋଉଟା ସାଧାରଣ ଜନତାଙ୍କ ଭିତରେ ରହିବା ଦରକାର ସେଟା ହଉଛି ସଚେତନତା। କାହିଁକିନା ଭୁଲ ଇନଫର୍ମେସନ ପାଇଁ ବହୁତ ଜୀବନ ଚାଲିଯାଏ, ବହୁତ ବହୁତ ଜାଗାରେ ଭୟଟା ଗୋଟେ ଷ୍ଟିଗ୍ମାରେ ପରିବର୍ତ୍ତନ ହେଇଯାଏ, ଯୋଉଟା ଏଗେନ୍ ବହୁତ ଲୋକଙ୍କ ଜୀବନକୁ ଦୁର୍ବିସହ କରିଦିଏ। ତ ସେଇ ସମୟରେ ଯେତେବେଳେ ଆମେ ଲୋକଙ୍କୁ ବଞ୍ଚେଇବା ପାଇଁ ଚାହୁଁଛେ, ପ୍ରଥମ କର୍ତ୍ତବ୍ୟ ପ୍ରତ୍ୟେକଟି ଇଣ୍ଡିଭିଜୁଆଲ, ପ୍ରତ୍ୟେକଟି ଅର୍ଗାନାଇଜେସନ ଆଉ ସିଷ୍ଟମ କିମ୍ବା ସରକାରଙ୍କର ସେଇଟା ହଉଛି ସଚେତନତା। ଆଉ ସଚେତନତା ଯଦି ଆମେ ସଠିକ ରୂପରେ ଲୋକଙ୍କ ପାଖରେ ପହଞ୍ଚେଇ ପାରିଲେ, ତାହେଲେ ଆମେ 50% ପ୍ରୋବ୍ଲେମକୁ ସେଠି ସଲ୍ଭ କରିଦେବା। ତ ସେଥିପାଇଁ ମୁଁ ସବୁବେଳେ ମୋ ପର୍ସନାଲ ଲେଭେଲରେ ସଚେତନତାକୁ ବହୁତ ଧ୍ୟାନ ଦିଏ, ଯେକୌଣସି ନ୍ୟୁଜ କିମ୍ବା ଯେକୌଣସି କେସ୍କୁ ମୁଁ ସାମ୍ନାକୁ ଆଣିବାକୁ ଚେଷ୍ଟା କରେ, ସେଇ ସାମ୍ନାକୁ ଆଣିବା ପଛରେ ଗୋଟେ ସଚେତନତାର ବାର୍ତ୍ତା କିମ୍ବା ଗୋଟେ ପଜିଟିଭ ମେସେଜ ସବୁବେଳେ ମୁଁ ରଖିବାକୁ ଚେଷ୍ଟା କରେ, ଯୋଉଟା କିଛି ଲୋକଙ୍କୁ ସଚେତନ କରାଏ ଆଉ ବହୁତ ଜୀବନକୁ ବଞ୍ଚେଇ ଦିଏ। ନିହାତି, ଏଭଳି ସମୟରେ ସଚେତନତା ହେବାର ଆବଶ୍ୟକତା ରହିଛି। ସବ୍ୟସାଚୀ, ଏଠି ଆଉ ଜଣେ କଲର ଆମ ସହିତ ଯୋଡ଼ି ରହିଛନ୍ତି, ଖୋର୍ଦ୍ଧା ଜଟଣୀରୁ ରହିଛନ୍ତି ଅଜୟ। ଅଜୟ, ଆପଣଙ୍କୁ ସ୍ୱାଗତ କରୁଛି ଅର୍ଗସ ନ୍ୟୁଜକୁ। ଆଜି ତ ଆମ ଷ୍ଟୁଡିଓରେ ବା ଆମ ସହିତ ଆଜି ସିଧାସଳଖ ଯୋଡ଼ି ରହିଛନ୍ତି, ଯେ ଆପଣ ତ ଦେଖିପାରୁଛନ୍ତି, କ'ଣ ପ୍ରଶ୍ନ ରହିଛି କୁହନ୍ତୁ। ଭାଇ ନମସ୍କାର। ନମସ୍କାର। ହ୍ୟାଲୋ ଭାଇ, ହାପି ଆନିଭର୍ସରି। ଆମେ ଆପଣଙ୍କ ଅତିଜାଙ୍କ ସହିତ ବହୁତ ଭଲ ସେଲ୍ଫି ଉଠେଇଛି, ସେଞ୍ଚୁରିଆନ ଆସିଥିଲେ ଅଜବ ସଂଯୋଗ ଅଜବ। ଥ୍ୟାଙ୍କ ୟୁ ତମର ବିଶେଷ ପାଇଁ, କିନ୍ତୁ ଆଜି ତମର ଆନିଭର୍ସରି ନୁହେଁ, ମୁଁ ଏଇ ଆନିଭର୍ସରି ୱିଶଟାକୁ ଫିକ୍ସ ଡିପୋଜିଟ୍ କରିଦେବି, ଯେତେବେଳେ ଆନିଭର୍ସରି ହବ ସେତେବେଳେ ଏଟା ଖୋଲିକି ମୁଁ ନିଜେ ପାଇଯିବି। ଆଉଥରେ ଭାଇ, ପିଲାଟା ବିଗିଡ଼ିଗଲା, ବହୁତ ବଢିଆ ଫିଲ୍ମ କରିଛନ୍ତି ଭାଇ। ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ। ଯେତେବେଳେ ପ୍ୟାଣ୍ଡେମିକ ସରିଯିବ, ଖୋର୍ଦ୍ଧା ଯେତେବେଳେ ଯିବି ତମ ସାଙ୍ଗେ ନିଶ୍ଚୟ ଦେଖା ହବ। ଓକେ, ବହୁତ ବହୁତ ଧନ୍ୟବାଦ। ଖୋର୍ଦ୍ଧା ଜଟଣୀରୁ ଆମ ସହିତ ଯୋଡ଼େଇ ରହିଥିଲେ ଅଜୟ, ବହୁତ ବହୁତ ଧନ୍ୟବାଦ ଜଣାଇବେ। ସବ୍ୟସାଚୀ, ଇଏ ତ କେବଳ ଆପଣଙ୍କର କୋଭିଡ ସିଚୁଏସନ୍, ଆପଣ କିଭଳି ଲୋକଙ୍କ ସାହାଯ୍ୟ ବା ସହାୟତାର ହାତ ବଢ଼ାଇଛନ୍ତି ସେ ତ କଥା ନୁହେଁ, ଫିଲ୍ମ କଥା ବି ଆସୁଥିଲା। ପୂର୍ବରୁ ଆମେ ସଚେତନତା ବାର୍ତ୍ତା କଥା ହେଉଥିଲୁ, ଆମେ ଏଇ କିଛି ଦିନ ପୂର୍ବେ ଦେଖିଛୁ ଆଫ୍ଟର ମ୍ୟାରେଜ୍ ଆପଣ ଅର୍ଚ୍ଚିତା ମ୍ୟାଡ଼ାମ ଆଉ ଆପଣଙ୍କର ମଧ୍ୟ ଗୋଟିଏ ଭିଡ଼ିଓ ଆସିଥିଲା ସୋସିଆଲ ମିଡ଼ିଆରେ, ସେ ମଧ୍ୟ ସଚେତନତାର ବାର୍ତ୍ତା ଥିଲା, ସେ ବାର୍ତ୍ତା ବିଷୟରେ ଟିକେ କହିବେ। ନିହାତି, ମାନେ ଯେତେବେଳେ
ମୁଁ ଏକୁଟିଆ ଆଗରୁ କୌଣସି ସଚେତନତାର ବାର୍ତ୍ତା ଦଉଥିଲି, ଆଉ ବର୍ତ୍ତମାନ ମୋ ସାଙ୍ଗରେ ଅର୍ଚିତା ବି ଅଛନ୍ତି, ତ ଆମେ ଦି ଜଣ ମିଶିକି ସେଇ ଜିନିଷକୁ ସବୁବେଳେ ଚେଷ୍ଟା କରୁ କେମିତି ଲୋକଙ୍କ ପାଖରେ ପହଞ୍ଚୁ। ଆଉ ରିସେଣ୍ଟଲି ଯୋଉ ଗୋଟେ ଅନଲାଇନ୍ ଫର୍ମ ଆମେ ତିଆରି କରୁଛୁ, ଯୋଉ ଅନଲାଇନ୍ ଫର୍ମ ମାଧ୍ୟମରେ ଯେକୌଣସି ଜାଗାରେ ବି ଯେକୌଣସି ଲୋକ ଥାନ୍ତୁ, ସେ ଓଡ଼ିଆ ହେଇଥାନ୍ତୁ ନନ୍ ଓଡ଼ିଆ ହେଇଥାନ୍ତୁ, ଯଦି କୌଣସି ପ୍ରକାର ଅସୁବିଧାରେ ଅଛନ୍ତି ତାହେଲେ ସେମାନେ ଆମର ସେ ଫର୍ମ ମାଧ୍ୟମରେ ତାଙ୍କର ଅସୁବିଧା ଜଣେଇ ପାରିବେ। ଆଉ ଅସୁବିଧା ଜଣେଇଲା ପରେ ଆମେ ଇମିଡିଏଟଲି ତାଙ୍କର ଅସୁବିଧାର ଯାହା ବି ପସିବୁଲ ସମ୍ଭବ ତାକୁ ସମାଧାନ କରିବା ପାଇଁ ଆମେ ତାଙ୍କ ସାଙ୍ଗରେ ମିଶିକି ତାଙ୍କ ଅସୁବିଧାରେ ଠିଆ ହବୁ ବୋଲି ଯୋଉ କଥା ଥିଲା ସେଇଟା ଲୋକଙ୍କ ପାଖରେ ପହଞ୍ଚେଇବାର ଥିଲା, ଲୋକଙ୍କର ମନୋବଳକୁ ବଢେଇବାର ଥିଲା। ଲୋକମାନଙ୍କୁ ଯୋଉମାନେ ଖାସ କରିକି ବାହାରେ ଫସିକି ଅଛନ୍ତି, ଦିଲ୍ଲୀରେ ବାଙ୍ଗାଲୋରରେ ଯୋଉଠି କରୋନାର ସ୍ଥିତି ଅସମ୍ଭାଳ ହେଇକି ଅଛି, ସେଇ ଅଞ୍ଚଳର ଲୋକମାନଙ୍କ ମନ ଭିତରେ ଗୋଟେ ଭୟର ବାତାବରଣକୁ ଦୂରେଇ ତାଙ୍କ ମନ ଭିତରେ ଟିକେ ସାହସ ଦବା ପାଇଁ ଆମେ କିଛି ସଚେତନତାର ବାର୍ତ୍ତା ତିଆରି କରିଥିଲୁ, ଯୋଉଟା ବହୁତ ଲୋକଙ୍କୁ ମୋରାଲି ବହୁତ ସାହସ ଦେଇଥିଲା। ଆଉ ତା ସହିତ ବହୁତ ଡକ୍ଟର୍ସ ମାନଙ୍କର ଆସୋସିଏସନରେ ଡକ୍ଟର୍ସ ମାନଙ୍କର ସପୋର୍ଟରେ ବିଭିନ୍ନ ଆସ୍କ ଦ ଡକ୍ଟର ବୋଲି ଗୋଟେ ଓଡ଼ିଶା ସୋସାଇଟି ଅଫ୍ ଆମେରିକାର ହେଲ୍ଥ ଆଣ୍ଡ ୱେଲନେସ୍ ଗ୍ରୁପ ତରଫରୁ ପ୍ରତ୍ୟେକ ଶନିବାର ଆମେ ସେଇ ସଚେତନତାର ପ୍ରୋଗ୍ରାମ ଗୋଟେ କରୁଛୁ, ଯୋଉ ପ୍ରୋଗ୍ରାମ ମାଧ୍ୟମରେ ସାଧାରଣ ଲୋକର ସାଧାରଣ ପ୍ରଶ୍ନକୁ ଜଣେ ବିଶେଷଜ୍ଞ ତାକୁ ଉତ୍ତର ଦଉଛନ୍ତି। ଆଉ ତା ସହିତ ଓଡ଼ିଶାର ମଧ୍ୟ ବହୁତ ଡକ୍ଟର୍ସ ଅଛନ୍ତି, ବହୁତ ଡକ୍ଟର୍ସ ମାନଙ୍କର ଗ୍ରୁପ ଅଛି, ଭଲେଣ୍ଟିୟର୍ସ ଗ୍ରୁପ ଅଛି, ଯୋଉମାନେ କି ସେଇ ସଚେତନତାର କାର୍ଯ୍ୟକ୍ରମ ବିଭିନ୍ନ ପ୍ରକାରରେ କରୁଛନ୍ତି। ଆଉ ତା ସହିତ ମୁଁ ଆଉ ଅର୍ଚିତା ଯୋଡି ହେଇକି ଅଛୁ, ଯୋଉଟା ଏଗେନ୍ ଆମ ଦି ଜଣଙ୍କ ପାଇଁ ଗୋଟେ ବହୁତ ଖୁସିର କଥା। ସବ୍ୟସାଚୀ ଆମେ ଯେଉଁ କଥା ହେଉଥିଲୁ ତ ଇଏ କଥା ମଧ୍ୟ ଆମର ଜାରି ରହିବ, କିନ୍ତୁ ବର୍ତ୍ତମାନ ଆଉ ଜଣେ କଲର ଆମ ସହିତ ଯୋଡ଼ି ରହିଛନ୍ତି, କୋରାପୁଟରୁ ରହିଛନ୍ତି ଅନିଲ। ଅନିଲ, ଆପଣଙ୍କୁ ସ୍ୱାଗତ କରୁଛି ଅର୍ଗସ ନ୍ୟୁଜକୁ। ଆମ ସହିତ ଆଜି ଅଭିନେତା ସବ୍ୟସାଚୀ ମିଶ୍ର ଅଛନ୍ତି, କ'ଣ ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି କୁହନ୍ତୁ। ମ୍ୟାଡମ ନମସ୍କାର, ସବ୍ୟସାଚୀ ଭାଇ ନମସ୍କାର। ନମସ୍କାର ଅନିଲ ବାବୁ, ହାଏ। ମତେ ଚିହ୍ନି ପାରିଲେ? ମୁଁ ଆପଣଙ୍କ ଗତ ବର୍ଷ ଲକଡାଉନ ଟାଇମରେ ଆପଣ ଆମ ଅଞ୍ଚଳର ଗୋଟେ ଝିଅକୁ ହେଲ୍ପ ପାଇଁ ସହଯୋଗ ହାତ ବଢାଇଥିଲେ, ନମିତା ମନୋରମ ମଲ୍ଲି, ନମିତା ଆଜ୍ଞା, କୋରାପୁଟ ବନ୍ଧୁଙ୍ଗାର ଗୋଟେ ଝିଅକୁ ଆପଣ ସହଯୋଗରେ ହାତ ପଡିଥିଲେ ଲକଡାଉନ ଟାଇମରେ, ବନରମ ମଲ୍ଲି ନମିତା, ମନେ ଅଛି? ଆଜ୍ଞା, ମୁଁ ଆଉ ସେଇ ଏକ୍ଜାକ୍ଟ କେସ୍ଟା ତ ମନେ ପକେଇ ପାରୁନି, କିନ୍ତୁ ସେଇ ଅଞ୍ଚଳର ବହୁତ ଜଣ ବିଭିନ୍ନ ଜାଗାରେ କୋରାପୁଟର ଆଉ ବିଭିନ୍ନ ସେଇ ପାଖାପାଖି ଅଞ୍ଚଳର କୋଏମ୍ବାଟୁର କୁହନ୍ତୁ, କେରଳ କୁହନ୍ତୁ, କିମ୍ବା ଅନ୍ୟାନ୍ୟ ସାଉଥର କୌଣସି କୌଣସି ଜାଗାରେ ସବୁ ଫସିକି ଥିଲେ, ତ ମତେ ଲାଗୁଛି ସେଇ ଭିତରୁ ଜଣେ ଭଉଣୀ ହେଇଥିବେ ଯାହାଙ୍କ ବିଷୟରେ ଆପଣ କହୁଛନ୍ତି। ହଁ, ସେ ଭଉଣୀକୁ ଆପଣ ସହଯୋଗରେ ହାତ ବଢେଇଥିଲେ, ସେ ବର୍ତ୍ତମାନ ଗୀତ ଗାଇକି ସାରା ଓଡ଼ିଶାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା, ଖାସ କରିକି ଅର୍ଗଷ୍ଟ ବି ଲୋକଲୋଚନକୁ ଆଣିଥିଲା ପ୍ରଥମ। ବର୍ତ୍ତମାନ କେମିତି ଅଛନ୍ତି ସେ ଭଉଣୀ? ହଁ, ସେ ଝିଅ ବହୁତ ଭଲ ଅଛନ୍ତି, ଆମେ ବି ବହୁତ ଭଲ ଅଛୁ। ଆଜ୍ଞା, ମୁଁ ବି ଆପଣଙ୍କ ଟ୍ୱିଟର ଗୋଟେ ଫଲୋଅର୍ ଗୋଟେ ଗୋଟେ ବଡ ପ୍ରଶଂସକ ଆପଣଙ୍କର, ଆପଣ ଯୋଉ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି ମାନେ ବହୁତ ସୁନ୍ଦର କାର୍ଯ୍ୟକ୍ରମ, ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ବହୁତ ଆଶୀର୍ବାଦ କରନ୍ତୁ, ଆଉ ଆପଣ ଏମିତି ଆଗକୁ ଓଡ଼ିଶାର ବହୁତ ଗରିବ ଲୋକଙ୍କୁ ସାହାଯ୍ୟ ବି କରନ୍ତୁ। ଓକେ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, କୋରାପୁଟରୁ ଆମ ସହିତ ଅନିଲ ଯୋଡ଼ି ହୋଇଥିଲେ, ବହୁତ ବହୁତ ଧନ୍ୟବାଦ। ସବ୍ୟସାଚୀ କୁହନ୍ତୁ, ଯାହା ବି କହୁଥିଲେ କୁହନ୍ତୁ। ନାଇଁ, ମୁଁ ସେଇଆ କହୁଥିଲି ଯେ ବାସ୍ ମାନେ ଧନ୍ୟବାଦ ତାଙ୍କୁ ଦଉଥିଲି ଯେ ତାଙ୍କର ଯୋଉ ଶୁଭକାମନା, ଏଇ ଶୁଭକାମନା ବର୍ତ୍ତମାନ ସମୟରେ ମୋ ପାଇଁ ଗୋଟେ ବହୁତ ବଡ ଆଶୀର୍ବାଦ ଯେ ଯୋଉ ସେ ମୋ ପାଇଁ ପ୍ରାର୍ଥନା କରୁଛନ୍ତି। ବର୍ତ୍ତମାନ ସବୁ ଜାଗାରେ ମୋ ପାଇଁ ଲୋକମାନେ ପ୍ରାର୍ଥନା କରୁଛନ୍ତି ଯେ ସବ୍ୟସାଚୀ ଯାହାକୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି ସେଟା ଯେମିତି ସଫଳ ହଉ, ତ ଭାବନ୍ତୁ ଏଇଟା ଏଇ ଯୋଉ ପ୍ରାର୍ଥନାର କେତେ ଶକ୍ତି ଥାଏ। ପ୍ରାର୍ଥନା କେବେ ବି ମାନେ ଅଣଦେଖା ରହେନି, ଆଉ ଯେତେବେଳେ ହଜାର ହଜାର ଲୋକ ଗୋଟେ ଜାଗାରେ ଗୋଟିଏ ମକସଦ ପାଇଁ ପ୍ରାର୍ଥନା କରନ୍ତି ସେତେବେଳେ ଭଗବାନ 100% ସେଟାକୁ ଶୁଣନ୍ତି। ଆଉ ମୁଁ ଭାଗ୍ୟବାନ ଯେ ମୋର ପ୍ରତ୍ୟେକଟି ମିଶନ ସାଙ୍ଗରେ ବର୍ତ୍ତମାନ ଅସଂଖ୍ୟ ପ୍ରାର୍ଥନା ଯୋଡ଼ି ହେଇକି ଅଛି। ଓକେ, ସବ୍ୟସାଚୀ ଆମେ ଯେଉଁ କଥା ହେଉଥିଲୁ ଯେ ଅର୍ଚିତା ମ୍ୟାଡମ୍ ମଧ୍ୟ ଯେଉଁ ସଚେତନତାର ବାର୍ତ୍ତା ସହିତ ଭିଡ଼ିଓ ଆପଣ ଦୁଇ ଜଣଙ୍କର ସାମ୍ନାକୁ ଆସିଥିଲା, ସଚେତନତାର ଭିଡ଼ିଓ ଥିଲା, ତ କିନ୍ତୁ ଜାଣିବାକୁ ଚାହିଁବୁ ଆଫ୍ଟର ମ୍ୟାରେଜ୍ ତ ଆପଣ ପରିବାରକୁ କିଭଳି ସମୟ ଦେଉଛନ୍ତି, ବିଶେଷ କରି ଯେହେତୁ ଆପଣ ନ୍ୟୁଲି ମ୍ୟାରେଜ୍, ତ କେବେ ସେମିତି ଅର୍ଚିତା ମ୍ୟାଡମ୍ କେବେ ରାଗି ନାହାନ୍ତି ଆପଣଙ୍କ ଉପରେ? ବାହାଘରର ଠିକ ଗୋଟେ 7 ଦିନ 8 ଦିନ 10 ଦିନ 15 ଦିନ ପର୍ଯ୍ୟନ୍ତ ମୁଁ ଗୋଟେ ସେ ଯୋଉ ବାହାଘରର ଗୋଟେ ମାହୋଲ ଭିତରେ ଥିଲି। ଆଉ ଖାସ କରିକି ଏବେ ଯେତେବେଳେ ସେକେଣ୍ଡ ୱେଭ୍ ଷ୍ଟାର୍ଟ ହେଇଗଲାଣି, ବର୍ତ୍ତମାନ ତ ମୁଁ ଭୁଲି ଯାଇଛି ମୁଁ ବାହା ହେଇଛି ବୋଲି, ମୋର ମନେ ପଡ଼ୁନି ଯେ ମୋର ସ୍ତ୍ରୀ ଗୋଟେ ଘରେ ଅଛି ବୋଲି, ଆଉ ମୋ ସ୍ତ୍ରୀ ବି ମୋର ଗୋଟେ ଭଲେଣ୍ଟିୟର ବର୍ତ୍ତମାନ ହେଇଯାଇଛନ୍ତି,
ପ୍ରତ୍ୟେକ ମୋମେଣ୍ଟରେ କୋଉଠି କଣ କେସ୍ ଆସିଲା ତାଙ୍କୁ ଫୋନ କରିକି ତାଙ୍କୁ ଫଲୋଅପ୍ କରିବା, କିମ୍ବା ତା ସହିତ ଯୋଉ ଭଲେଣ୍ଟିୟର୍ସ ମାନଙ୍କର ବର୍ତ୍ତମାନ ଗୋଟେ ପେଜ୍ ଆମେ ତିଆରି କରିପାରୁଛୁ, ସେ ଭଲେଣ୍ଟିୟର୍ସ ମାନଙ୍କ ସହିତ କୋଡିନେସନ କରିକି କାହାକୁ କୋଉଠି କି କେମିତି ପହଞ୍ଚେଇଲେ କାମଟା ଜଲ୍ଦି ହବ ତାକୁ ତଦାରଖ କରିବାରେ ବର୍ତ୍ତମାନ ଅର୍ଚ୍ଚିତାଙ୍କର ଗୋଟେ ବହୁତ ମାନେ ମେଜର ଭୂମିକା ବର୍ତ୍ତମାନ ରହୁଛି। ତ ବର୍ତ୍ତମାନ ଆଟଲିଷ୍ଟ ଲାଷ୍ଟ କିଛି ଦିନ ହେଲାଣି ମୁଁ ଅଲମୋଷ୍ଟ ରାତିରେ ବହୁତ ଡେରି ଯାଏ ଚାହେଁ, ଆଉ ତାଙ୍କର ଟିକେ ଜଲ୍ଦି ଶୋଇବାର ଅଭ୍ୟାସ ଅଛି। ତ ଯେତେବେଳେ ତାଙ୍କର ବି ଆସ୍ତେ ଆସ୍ତେ ଅଭ୍ୟାସଟା ପରିବର୍ତ୍ତନ ହଉଛି, ରାତିରେ ସିଏ ବି ଚାହିଁବା ଆରମ୍ଭ କରୁଛନ୍ତି, ଆଉ ଯେତେବେଳେ ମୁଁ ଦେଖୁଛି ଯେ ନାଇଁ ତାଙ୍କୁ ବହୁତ ଡିଷ୍ଟର୍ବାନ୍ସ ହଉଛି ତ ମୁଁ ଅଲଗା ରୁମ୍କୁ ସିଫ୍ଟ କରିଆସୁଛି। ଆଉ ତ ବର୍ତ୍ତମାନ ଗୋଟେ ଏମିତି ୱାର୍ ଜୋନ୍ ଆଉ ଗୋଟେ ଏମିତି କଣ୍ଟ୍ରୋଲ ରୁମ୍ ଭିତରେ ଆମେ ପହଞ୍ଚୁଛୁ ଯେ ସେଠି ଆମେ ଦି ଜଣ ଯାକ ଭଲେଣ୍ଟିୟର ହିଁ ଅଛୁ, ଆଉ ସ୍ୱାମୀ ସ୍ତ୍ରୀ ବର୍ତ୍ତମାନ ବ୍ୟାକ୍ ସିଟ୍ ନେଇଯାଇଛି। ଓକେ, ତ ଆଫ୍ଟର ମ୍ୟାରେଜ୍ ମଧ୍ୟ ବହୁତ କିଛି କୋପରେଟ୍ କରୁଛନ୍ତି ଆପଣଙ୍କୁ, ଆପଣଙ୍କ ସ୍ତ୍ରୀ ବା ଆପଣଙ୍କ ପତ୍ନୀ ବା ଅର୍ଚ୍ଚିତା ମ୍ୟାଡମ୍ ମଧ୍ୟ ଆପଣଙ୍କୁ ବହୁତ କୋପରେଟ୍ କରୁଛନ୍ତି। ଓକେ, ଆମ ସହିତ ଆଉ ଜଣେ କଲର୍ ରହିଛନ୍ତି, ବ୍ରହ୍ମପୁର ରହିଛନ୍ତି ଆଲୋକ। ଆଲୋକ, ଆପଣଙ୍କୁ ସ୍ୱାଗତ କରୁଛି ଅର୍ଗସ୍କୁ। ଆମ ସହିତ କିଏ ଅଛନ୍ତି ତ ମୁଁ ବିଲକୁଲ ବି କହିବିନି, ସିଧାସଳଖ କଥା ହୁଅନ୍ତୁ। ହ୍ୟାଲୋ, ନମସ୍କାର। ହ୍ୟାଲୋ ଭାଇ, ନମସ୍କାର। ଆଜ୍ଞା, କେମିତି ଅଛନ୍ତି ଭାଇ? କେମିତି ଅଛନ୍ତି? ମୁଁ ତ ବଢିଆ ଅଛି, ଆପଣ କେମିତି ଅଛନ୍ତି? ଆମେ ଆଉ କଣ କହିବା, ଏବେ ତ ଅସୁବିଧାର ସମୟ ଚାଲିଛି, ଆପଣ ତ ଦେଖୁଛନ୍ତି ନିଜେ, ଆପଣ ବହୁତ ହେଲ୍ପ କରୁଛନ୍ତି। ଆମେ ବି ଦେଖୁଛୁ ଭିଡିଓ, ଫେସବୁକ୍, ୟୁଟ୍ୟୁବ୍ ସବୁଥିରେ ଭାଇରାଲ ହଉଛି, ଆଉ ଆପଣ ଯୋଉ କାମଟି କରୁଛନ୍ତି ବହୁତ ବଢିଆ କାମ, ଆଉ ସେଥିପାଇଁ ବି ଆପଣଙ୍କ ପାଇଁ ବହୁତ ଧନ୍ୟବାଦ। ବହୁତ ଭଲ ପାଇବାର ସୁଅ ଛୁଟୁଛି, ତାପରେ ରିସେଣ୍ଟଲି ଆପଣଙ୍କର ବି ମ୍ୟାରେଜ୍ ହେଲା, ଆଉ ମ୍ୟାଡାମଙ୍କୁ ଆପଣଙ୍କୁ ବହୁତ ବହୁତ ଶୁଭକାମନା, କଂଗ୍ରାଚୁଲେସନ। ଆଉ ଥ୍ୟାଙ୍କ ୟୁ। ଏଇ ଯୋଉ ସମୟରେ ବି ମ୍ୟାରେଜ୍ଟି ଆପଣଙ୍କର ହେଲା, ଏଥିରେ ବି ବହୁତ ମାନେ ସହମତି ମିଳିଥାନ୍ତା, କିନ୍ତୁ କୋଭିଡ୍ ପାଇଁ କିଛି ସେତେଟା କିଛି ହେଇପାରିଲା ନାହିଁ, ସେଥିପାଇଁ ବି ସମସ୍ତେ ଦୁଃଖିତ ଏଥିରେ। ଆଉ ଏଇ ତ ସମୟଟା ଫ୍ୟାନ ମାନଙ୍କୁ ନେଇକି ବହୁତ କିଛି କରିବା ପାଇଁ, ଫ୍ୟାନ ମାନଙ୍କ ସହିତ ସେଲିବ୍ରେଟ କରିବା ପାଇଁ, କିନ୍ତୁ ସେଇଟା ହେଇପାରିନି କୋଭିଡ ପାଇଁ। ତ ଯେବେ କୋଭିଡ ର ସିଚୁଏସନ ସରିବ, ସେସବୁ ରହିଯାଇଥିବା ପ୍ଲାନକୁ ଆମେ ଏକ୍ଜିକ୍ୟୁଟ କରିବୁ, ଆଉ ଆମ ସେଲିବ୍ରେସନକୁ ରିଅଲ ସେନ୍ସରେ ସେଲିବ୍ରେଟ କରିବୁ। ଓକେ, ବହୁତ ବହୁତ ଧନ୍ୟବାଦ। ବ୍ରହ୍ମପୁର ଆଲୋକ ଆମ ସହିତ ଯୋଡ଼ି ରହିଥିଲେ, ବହୁତ ବହୁତ ଧନ୍ୟବାଦ ଜଣାଇବେ। ସବ୍ୟସାଚୀ, ଯେହେତୁ ସମୟ ତ ସ୍ୱଳ୍ପ ରହୁଛି ଏବଂ ସ୍ୱଳ୍ପ ସମୟ ଭିତରେ ଆମକୁ ସବୁ କିଛି ଜାଣିବାକୁ ପଡ଼ିବ, ତା ସହିତ ଆମକୁ ମଧ୍ୟ ସାରିବାକୁ ପଡ଼ିବ, ତ ଯିବା ପୂର୍ବରୁ ଜାଣିବାକୁ ଚାହିଁବ କେବଳ ଇଏ ତ କୋଭିଡ ସିଚୁଏସନ୍ କଥା ଆମେ ଦେଖିଲୁ ଯେ ସହାୟତାର କିଭଳି ଆପଣ ହାତ ବଢ଼ାଇଛନ୍ତି, ଦରଦୀ ବନ୍ଧୁ ହୋଇଛନ୍ତି ଲୋକଙ୍କର, କିନ୍ତୁ ଯେତେବେଳେ ଅଭିନୟ କଥା ଆସୁଛି, ନେକ୍ସଟ ପ୍ରୋଜେକ୍ଟ ଆପଣଙ୍କର କ'ଣ ଆସୁଛି ସେ ବିଷୟରେ ମଧ୍ୟ ଜାଣିବାକୁ ଚାହିଁବୁ। ମୋର ଗୋଟେ ଫିଲ୍ମ ଯୋଉଟା ଅଲମୋଷ୍ଟ ରେଡି ହେବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ, କିନ୍ତୁ ସିନେମା ହଲ୍ ର ସମସ୍ୟା, ସିନେମା ହଲ୍ ର ଯୋଉ ଖୋଲି ପାରୁନି, ଦର୍ଶକ ଯାଇପାରୁନାହାନ୍ତି, ତ ସେଇ ସବୁ କାରଣ ପାଇଁ ସେ ସିନେମା ରିଲିଜ ହେଇପାରୁନି। ସେ ସିନେମାର ନାଁ ହଉଛି ଯେତେ ଗୋରି ସେତେ ଷ୍ଟୋରୀ, ଆଉ ସେଇ ସିନେମା ଆହୁରି 2 ଲାଙ୍ଗୁଏଜରେ ମଧ୍ୟ ରିଲିଜ ହବ, ତେଲୁଗୁ ଭାଷାରେ ସେଟା ଆଦିବୋକା ଇଦିଲେ ନାଁରେ ରିଲିଜ ହବାର ଅଛି, ଏବଂ ତାମିଲ ଭାଷାରେ ନାଦିର ଦିନା ନାଁରେ ସେଟା ରିଲିଜ ହବାର ଅଛି। ତ ଆଉ ତା ସହିତ ଅନ୍ୟାନ୍ୟ କିଛି ବି ସିନେମା ରେଡି ହେଇକି ଅଛି, କିଛିର ସୁଟିଂ ଅଧା ଅଛି, କିଛିର ସୁଟିଂ ଆରମ୍ଭ ହେଇଥାନ୍ତା, ଆଉ କିଛି ଏଡିଟିଂ ହେଇକି ତାର ରିଲିଜ କୁ ଅପେକ୍ଷା କରିଛି। ମୋବାଇଲରେ ମଧ୍ୟ ସେମିତି ଆମର ଲାଇଭ ମଧ୍ୟ ରହିଛି, ଏବଂ ଲାଇଭରେ ମଧ୍ୟ ଅନେକ ଜଣ କମେଣ୍ଟ କରିଛନ୍ତି, ବା ଆପଣଙ୍କ ମୁହଁରୁ ଗୋଟେ ଛୋଟ ଗୀତଟେ ଶୁଣିବୁ ଏବଂ ସ୍ୱଳ୍ପ ସମୟ ଭିତରେ ଆମେ ଶେଷ କରିବାକୁ ଚାହିଁବୁ। ମୁଁ ଏ ଗୀତଟି ଡେଡିକେଟ୍ କରିବା ପାଇଁ ଚାହିଁବି ପ୍ରତ୍ୟେକଟି ବ୍ୟକ୍ତି, ପ୍ରତ୍ୟେକଟି ମଣିଷ ଯୋଉମାନେ ଏଇ କଷ୍ଟ ସମୟରେ ନିଜ କଷ୍ଟକୁ ସାମ୍ନା କରୁଛନ୍ତି, ଆଉ କଷ୍ଟକୁ ସାମ୍ନା କରିକି କୋଉଠି ନା କୋଉଠି ହାର ମାନୁଛନ୍ତି, କୋଉଠି ପୁଣି ଥରେ ତାଙ୍କ ମନ ଭିତରେ ଦମ୍ଭ ଆସୁଛି ସାମ୍ନା କରିବା ପାଇଁ, ତ ସେଇ ସବୁ କଷ୍ଟକୁ ସାମ୍ନା କରୁଥିବା ଲୋକମାନଙ୍କ ପାଇଁ ମୁଁ ଏ ଗୀତଟି ଗାଇବି। ତୋ ଭିତରେ ମୁଁ ରହିଛି, ମୋ ଭିତରେ ତୁ ରହିଛୁ, ତତେ ଛାଡି ରହିପାରେ ନା, ଛାତିରେ ଲେଖିଛି ତୋରି ନା, ଛାତିରେ ଲେଖିଛି ତୋରି ନା। ଓକେ, ବହୁତ ବହୁତ ଧନ୍ୟବାଦ ସବ୍ୟସାଚୀ, ଆପଣଙ୍କର ଏଭଳି ସମୟରେ ଅନେକ ଲୋକଙ୍କୁ ଆପଣ ସହାୟତା କରୁଛନ୍ତି, ଟ୍ୱିଟର କୁହନ୍ତୁ ବା ହ୍ୱାଟ୍ସଆପ୍ କୁହନ୍ତୁ, ଫେସବୁକ୍ କୁହନ୍ତୁ, ସୋସିଆଲ ମିଡ଼ିଆରେ ଆପଣଙ୍କୁ ଅନେକ ଗୁଡ଼ିଏ କଲ୍ ଆସୁଛି, ଏବଂ ସେମାନଙ୍କୁ ମଧ୍ୟ ଏବେର ସମୟରେ ସମୟ ଦେବା ନିତ୍ୟାନ୍ତ ଆବଶ୍ୟକ, ଏବଂ ସେ ଭିତରୁ ଆପଣ ଆଜି ଆମକୁ ସମୟ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସବ୍ୟସାଚୀ।
सो आज तो टाइम अफ्र श्रृंखला आसी जाइए सो को ये वाइंड अप करने को पड़ो कि देखिले आज सबसेची आम सहित किसी मेमोरी आउ कि एक्सपीरियंस सेयार कले सो थैंक यू सो मच मुझे जनइबी सबसेची को पुणी देखा आगामी एपिसोड से पर्यटन विदाय दिंतु नमस्कार।